ଆଏବାର ଅଗଷ୍ଟ 19 ତାରିଖ ପବିତ୍ର ରକ୍ଷାବନ୍ଧନ ବହିନ ନିଜର ସୁରକ୍ଷା ଲାଗି ଭାଇ ରାତିରେ ରାକ୍ଷୀ ବାନ୍ଧିଥିସି ସେମାନେ ଦେଶ ସେବା କରୁଥିବାର ବୀର ଯବାନମାନଙ୍କ ଲାଗି ରାକ୍ଷୀ ପଠାଇଛନ୍ କଲେଜର ଛାତ୍ରୀମାନେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନର ଛାତ୍ରୀମାନେ ସେମାନେ କର୍ତ୍ତବ୍ୟରତ ଥିବା ଯବାନମାନଙ୍କ ଲାଗି ପୋଷ୍ଟାଲରେ ରାକ୍ଷୀ ପଠାଇଥିବାର ଦେଖିବାକୁ ମିଳିଛି ଦେଖନ୍ତୁ ରିପୋର୍ଟ ଆମର ଅସଲି ହିରୋ ହେଉଛନ୍ ସୀମାରେ ଦେଶର ରକ୍ଷା କରୁଥିବାର ବୀର ଯବାନ ଦେଶ ଭିତରେ ସଭେ ପରବ ମନାଲା ବେଳେ ସୀମାରେ ଦେଶକେ ଝୁକିଥିସନ୍ ବୀର ଯବାନ ଆଗ୍କେ ଆଉଛେ ଭାଇ ଭଉଣୀର ପରବ ରକ୍ଷାବନ୍ଧନ ସୀମାରେ କର୍ତ୍ତବ୍ୟରତ ଯବାନମାନଙ୍କେ ନିଜର ଭାଇ ରାକ୍ଷା ଦେଇ ନିଜର ହାତେ ରାକ୍ଷୀ ବନେଇ କରି ଡାକ ଯୋଗେ ସୀମାକେ ପଠେଇଛନ୍ ଭବାନୀପାଟଣାର ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନର ଛାତ୍ରୀମାନେ ଆଉ ଯେନ୍ ରାକ୍ଷୀ ଆମେ ପଠଉଛୁ ଆମର ସୀମାକେ ସୈନ୍ୟ ଭାଇମାନଙ୍କ ଲାଗି ସେମାନେ ଏଇ ରାକ୍ଷୀ ଦେଖିକିନା ବହୁତ ଖୁସି ହେବେ ଯେନ୍ତାକି ସେମାନେ ବି ବର୍ଡର୍ରେ ଅଛନ୍ତି ତ ସେମାନେ ବି ତାଙ୍କର ଘରକେ ଫେରି ନାଇଁ ପାରବା ସେମାନେ ତାଙ୍କର ଭଏନ୍ ମାନେ ବି ସେମାନଙ୍କେ ରାକ୍ଷୀ ନାଇଁ ବାନ୍ଧି ପାରବା ତ ଆମେ ବି ହେନ୍ତା ହଷ୍ଟେଲ୍ରେ ଅଛୁ ଯେନ୍ତାକି ସେମାନେ ସୀମାନେ ରହିଲା ହେନ୍ତା ଆମେ ବି ହଷ୍ଟେଲ୍ରେ ଅଛୁ ତ ଆମେ ବି ଘରକେ ଯାଇ ନାଇଁ ପାରବା ତ ସେଥିଲାଗି ଆମେ ଆମର ଭାଇମାନଙ୍କ ଲାଗି ନିଜର ହାତରେ ଖୁସି ଆମର ସ୍ନେହ ସେଥିରେ ଗୁନ୍ଥିକିନା ଆମେ ଆମର ଭାଇମାନଙ୍କ ଲାଗି ପଠଉଛୁ ସେମାନେ ଗୋଟେ ବର୍ଡର୍ରେ ରହିକି ଦିନ ରାତି ଆମ ପାଇଁ ସୁରକ୍ଷା ପାଇଁ ସେମାନେ ଜଗି ରହିଛନ୍ତି ସେଥିପାଇଁ ଆମେ ମଧ୍ୟ ଆଜି ଗୋଟେ ରାକ୍ଷୀ ବନେଇ ବନେଇ ସେମାନଙ୍କ ପାଖକୁ ପଠେଇକି ତାଙ୍କର ସମ୍ମାନ ପାଇଁ ଆମେ ଏଇଟା କରୁଛୁ ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନ ଗଲା 10 ବର୍ଷନ ଉପରେ ପା ସେମାନେ ଥିବାର ଯବାନମାନଙ୍କ ଲାଗି ରାକ୍ଷୀ ପଠାଉଛି ସେନ୍ତା ଗଲା 3 ବର୍ଷର ପା ନିଜ ରାତି ରାକ୍ଷୀ ବନେଇ କରି ପଠାଉଛନ୍ ଛାତ୍ରୀମାନେ ଗୋଟେ ଭାଇ ସବୁ ବିପଦନୁ ଭଉଣୀକେ ରକ୍ଷା କରିଥିସି ସେନ୍ତା ବୀର ଯବାନମାନେ ଖରା ବର୍ଷା ଶୀତକେ ଖାତିର ନେଇ କରି ସୀମାରେ ଦେଶର ରକ୍ଷା କରସନ୍ ସେମାନଙ୍କର ତ୍ୟାଗ ଆର୍ ବଳିଦାନ ପ୍ରତି ସମ୍ମାନ ଜଣାଇ ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନର ଛାତ୍ରୀମାନେ ଏ ରାକ୍ଷୀ ପଠେଇଛନ୍ ଖାଲି ସୀମାନେ ଥିବାର ଯବାନ ନାହିଁ ସେ ଫି ବଛର ସ୍ଥାନୀୟ ଅଞ୍ଚଳର ସିଆର୍ପିଏଫ୍ କ୍ୟାମ୍ପ ପୁଲିସ ଷ୍ଟେସନ ଡାକ୍ତରଖାନାନେ ବିଲ୍ ଯାଇ କରି ରାକ୍ଷୀ ବାନ୍ଧି ଆଉଛନ୍ତି ଛାତ୍ରୀମାନେ ଆକ୍ଚୁଲି ସୋଲଜର ମାନଙ୍କ ଲାଗି ଯେନ୍ ରାକ୍ଷୀ ବନେବାର ଆଇଡିଆ ଏଇଟା ଆମର ସବୁ ଟିଚର୍ସ ମାନେ ଦେଲେ ଆମ ଯେତେ ସିନିୟର ଦିଦି ମାନେ ଥିଲେ ସେମାନେ ଆମକେ ଦେଲେ ଯେହେତୁ ଆଗରୁ ବି ବିଗତ 2 ବର୍ଷ ହେଲା ଚାଲି ଆସିଅଛି ଏଇଟା ଗୋଟେ ଆମର ସ୍କୁଲ ବେଲେ ସବୁ ଇୟରରେ ଆଗରୁ 2 ଇୟର୍ସରେ ତ ସେମାନେ ତ ଏଇ ଇୟରରେ ବି ସେମାନେ କହିଲେ କି ଆମେ ରାକ୍ଷୀ ବନେଇକିନା ପଠେଇମୁ ତ ଆମେ ମାନେ ବି ହେଲ୍ପ କରିବା ଲାଗି ରେଡ଼ି ହେନୁ ଆକ୍ଚୁଲି ମେନ୍ ରିଜନ୍ ହେଉଛି କି ଯେହେତୁ ସେମାନେ ତାଙ୍କର ଫ୍ୟାମିଲିରୁ ଦୂରେ ରହୁଛନ୍ ତ ଆମେ ନେଇ ଚାହିଁବାର କି ତାଙ୍କେ ଏନ୍ତା ଲାଗୁ କି ତାଙ୍କର ଭଉଣୀମାନେ ତାଙ୍କର ପାଖେ ନେଇନି ଆମେ ଚାହୁଁଛୁ କି ତାଙ୍କେ ଲାଗୁ କି ତାଙ୍କର ସବୁ ଭଉଣୀ ତାଙ୍କର ପାଖେ ଅଛନ୍ ଆଉ ତାଙ୍କେ ସବୁବେଳେ ସ୍ନେହ ଶ୍ରଦ୍ଧା ସମ୍ମାନ ଜଣାଉଛନ୍ ଯେହେତୁ ରକ୍ଷାବନ୍ଧନ ଭାଇ ଭଉଣୀର ସମ୍ପର୍କର ଗୋଟେ ପର୍ବ ତ ସେମାନେ ଯେହେତୁ ଆମ ଯବାନମାନଙ୍କୁ ଆମେ ଭାଇ ହିସାବରେ ଦେଖିନା ଆମର ରକ୍ଷା କରୁଛନ୍ତି ତ ଆମେ ତାଙ୍କୁ ଭାଇ ହିସାବରେ ଭାବିକିନା ଝିଅମାନେ ତାଙ୍କର ସ୍ନେହର ସହିତ ସେମାନେ ରାକ୍ଷୀ ବନ୍ଧେଇକିନା ପଠାଉଛନ୍ତି ଆଉ ଆମ ଜିଲ୍ଲାରେ ଆମ କଳାହାଣ୍ଡି ଜିଲ୍ଲାରେ ଗୋଟେ ସିଆର୍ପିଏଫ୍ କ୍ୟାମ୍ପ ବି ରହିଛି ସେଠି ବି ଯାଇକି ସେମାନେ ରାକ୍ଷୀ ବାନ୍ଧୁଛନ୍ତି ତା ଛଡ଼ା ପୋଲିସ ଷ୍ଟେସନ ଆଉ ହସ୍ପିଟାଲ ଯାଇକି ବି ରାକ୍ଷୀ ବାନ୍ଧୁଛନ୍ତି ଦେଶର ବୀର ଯବାନମାନଙ୍କୁ ନିଜର ଭାଇ ଆଖ୍ୟା ଦେଇକରି କଲେଜ ଛାତ୍ରୀମାନେ ରାକ୍ଷୀ ପଠାବାର ପ୍ରୟାସକେ ସ୍ଥାନୀୟ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଉଛି କଳାହାଣ୍ଡିନୁ ଶୁଭମ ରୋହିଳାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।